ओम नमो भगवते वासुदेवाय। ऊनविंशोऽध्याय। मैत्रेय उवाच। एमन्ते पृथुराजा बोले, सुतमा गध एक तुले। भविष्ये कले जेते स्तुति, शुणी सानन्द नरपति। आत्मार गुण कर्म शुणी, संतोष मने नृपमणि। वांछित सर्व सुख देला, अनेक मते मान्य कला। ब्राह्मण आदि चारि बने, अमात्य पुरोहित जने। सकल जनपद आणी, संतोष कला नृपमणि। विदुरोवाच। केमन्ते गाभीरूप धरी, क्षीरस्रविला वसुन्धरी। स्वभावे से बहुरूपिणी, केबा महिमा तार जाणी। स्वभावे से अनंत रूपी, जगत अछि देहे व्यापी। ताहाकु केमन्ते दुहिला, दोहने के बशा होइला। स्वभावे शरीर विषम, केबा काहाकु कला सम। किमर्थे अश्वमेध कला, केमन्ते ब्रह्म शाप देला। ସୌନକ ନାରଦର ମେଳେ, ବ୍ରହ୍ମ ସମାଧି କେତେ କାଳେ। ପଶିଲା ନିଜ ତେଜ ବହି, ବ୍ରହ୍ମାର ତହୁଁ ଜ୍ଞାନ ପାଇ। କିମର୍ଥେ ପ୍ରଭୁ ନରହରି, ଜଗତେ ପୃଥୁ ରୂପ ଧରି। ସୁପୁଣ୍ୟ କଥା ବିଚାରିଲେ, ଯେ ଯଶ ଜଗତେ ରଖିଲେ। ସେ କଥା କହ ମୁନି ମୋତେ, ମୁଁ ତୋର ସେବକ ଉଚିତେ। ବିଷ୍ଣୁର କଥା ପୁଣ୍ୟ ସାର, ଯା ଶୁଣି ତରଇ ସଂସାର। କେମନ୍ତେ ପୃଥୁ ରୂପ ଧରି, ଦୋହନ କଲେ ବସୁନ୍ଧରି। ସୁତୱାଚ। ଏମନ୍ତେ ବିଦୁର ବଚନେ, ମୈତ୍ରେୟ ମୁନି ତୋଷ ମନେ। ପ୍ରଶଂସି ବିଦୁର ବଚନ, କହେ ପରାଶର ନନ୍ଦନ। ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷ ମନେ, ପୃଥୁକୁ ମିଳି ବିପ୍ରଜନେ। ଜନ ପରଜା ଏକ ମେଳେ, ଆସନେ ଅଭିଷେକ କଲେ। ସକଳେ ମିଳି ଏକ ଦିନେ, କହିଲେ ପୃଥୁ ସନ୍ନିଧାନେ। ଜନ ଉବାଚ। କହନ୍ତି ଶିରେ କର ଦେଇ, କ୍ଷୁଧାରେ କମ୍ପେ ଆମ୍ଭ ଦେହି। କ୍ଷୁଧା ଅନଳେ ଦେହ ମନ, କହିଲେ ପୃଥୁ ସନ୍ନିଧାନ। ଏଥକୁ କର ତୁ କାରଣ, ତୋ ପାଦେ ପଶିଲୁ ଶରଣ। କ୍ଷୁଧା ନ ସହେ ଆମ୍ଭ ଦେହ, ଭୋ ନାଥ ଅନ୍ନ ଦାନ ଦିଅ। କ୍ଷୁଧା କରଇ ଆମ୍ଭ ପ୍ରାଣ, ଭୋ ନାଥ କର ପରିତ୍ରାଣ। ମୈତ୍ରେୟ ଉବାଚ। ଏମନ୍ତେ ପ୍ରଜାଙ୍କର ଦନ, ଶୁଣିଉଛନ ପୃଥୁ ମନ। କହଇ ଧାନ୍ୟ କେ ହରିଲା, ତୁମ୍ଭଙ୍କୁ ଏତେ ଦୁଃଖ ଦେଲା। ଶୁଣି କହନ୍ତି ପ୍ରଜା ଜନେ, ଶୁଣ ରାଜନ ସ୍ଥିର ମନେ। ତୋ ପିତା ଅରାଜକ କାଳେ, ଏ ଭୂମି ଗୋରୁ ରୂପେ ବଳେ। ରାତ୍ରେ ସକଳ ଶସ୍ୟ ଖାଇ, ଦିବସେ ସମୁଦ୍ରେ ଲୁଚଇ। ଆମ୍ଭର ଶସ୍ୟ ଖାଇ ବଳେ, ଭଖିଲା କ୍ଷୁଧାର ଅନଳେ। ତାହାକୁ କେବେହେଁ ନ ଦେଖି, ଆମ୍ଭେ ହୋଇଲୁ ଏଣେ ଦୁଃଖୀ। ଏମନ୍ତେ ପ୍ରଜା ବାକ୍ୟ ଶୁଣି, ପୃଥୁ ବିଚାରେ ମନେ ଗୁଣି। ଭୂମିକୁ ମନେ ଧ୍ୟାନ କରି, ନିଜକୁ ଦଣ୍ଡ କରେ ଧରି। ବାଣ ନିବେଶି ତୀକ୍ଷ୍ଣ ମୁନେ, ତ୍ରିପୁର ବାଦେ ରୁଦ୍ର ଜେହ୍ନେ। ଧରଣୀ ପୃଥୁ ତେଜ ଦେଖି, ଧାଇଁଲା ସମୁଦ୍ର ଉପେକ୍ଷି। ଭୟେ ଚାହଇଁ ଦଶ ଦିଶେ, ମୃଗ ଯେ ଶନେ ସିଂହ ତ୍ରାସେ। ପୃଥୁ ଧାମଇ କୋପ ମନେ, ରୋଷିତ ତରୁଣ ଲୋଚନେ। ପୃଥୁ ଧାମଇ କୋପ ମନେ,
ରୋଷିତ ଅରୁଣ ଲୋଚନେ ସରସନ୍ଧାନ ଧନୁ କରେ ଭୂମିକମ୍ପଇ ପାଦ ଭରେ ଯେଣେ ପଳାଏ ବସୁନ୍ଧରୀ ପୃଥୁଧାମଇ ଗୋପ କରି ଦିଗ ବିଦିଗ ଭୂମିରୁ ଶୂନ୍ୟେ ରାଜା ଯେ ମିଳିଲେ ଗଗନେ ପୁଷ୍ପେ ଚାହାନ୍ତେ ପୃଥୁ ଦେଖି କେବାଓ ବନି ପ୍ରାଣ ରଖି ଦେବୀର ଦେହେ ତ୍ରାସ ଲଭେ ପ୍ରାଣୀ ଯେ ଶନେ ମୃତ ଭାବେ ଚଳି ନ ପାରି ଦୁଃଖ ମନେ ମିଳିଲା ପୃଥୁ ସନ୍ନିଧାନେ ଭୟେ କମ୍ପଇ ବସୁନ୍ଧରୀ ପୃଥୁ ଚରଣେ ମାନ୍ୟ କରି କହଇ ମଧୁର ବଚନ ଈଷତ ବିକଳ ବଦନ ଧରଣୁବାଚ ତୁ ମହାବିଶ୍ୱ ବ୍ରହ୍ମବେତା ଭୂତ ଭବିଷ୍ୟ କାଳ ଜ୍ଞାତା ପ୍ରାଣୀର କ୍ଷଣେ ଜନ୍ମ ତୋର ତୁ ନାଥ ଶରଣ ସୋଦର କିମ୍ପା ଜିଙ୍ଗାସ ମୋତେ କର ଅପରାଧୀ ନୁହଁଇ ତୁମ୍ଭର ସ୍ତ୍ରୀ ଗୋବଧ ମୋର ହେଲେ କେମନ୍ତେ ସମ୍ପାଦିବୁ ଭଲେ ଏକ ମରଣେ ବେନି ଦୋଷ ସଂସାରେ ହେବ ଅପଯଶ ସ୍ତ୍ରୀଲିଙ୍ଗ ଅପଚୟ କଲେ ପଣ୍ଡିତେ ନିନ୍ଦିବେଟି ଭଲେ ତୁ ନାଥ କରୁଣା ସାଗର ଦୁଃଖୀ ଦରିଦ୍ରଙ୍କ ସୋଦର ଦଦରା ନାବ ପ୍ରାୟେ ମୁହିଁ ଏ ଭାରା ସହି ନ ପାରଇ ମୋହର ମଲେ ଜଗତେ ଏ ଭାର ରଖିବୁ କେମନ୍ତେ ପୃଥୁବାଚ ଶୁଣ ଧରଣୀ ମୋ ଉତ୍ତର ତୁ ମଲେ ଡର ନାହିଁ ମୋର ମୋହର ଆଜ୍ଞା ଭାଙ୍ଗୁ ତୁହି ତୋର ମରଣେ ଦୋଷ ନାହିଁ ତାତ ମରଣେ ଅରାଜକେ ସକଳ ଶସ୍ୟ ଭୁଞ୍ଜି ସୁଖେ ଖାଇଲୁ ଗୋରୁ ରୂପେ ତୁହି ସଂସାରେ ଶସ୍ୟ ବୀଜ ନାହିଁ ଅନ୍ନ ନଥିଲେ ପ୍ରଜାଜନ କେମନ୍ତେ ରଖିବେ ଜୀବନ ପ୍ରଜା ନଥିଲେ ରାଜା କାହିଁ ଏ ଘେନି ତୋତେ ମୁଁ ମାରଇ ଦୁଷ୍ଟ ମାରଣେ ରାଜଧର୍ମ ଏତ ସ୍ୱଭାବେ ରାଜକର୍ମ ମୁଁ ଯେବେ ନ ମାରିବି ତୋତେ ପ୍ରଜାଏ ବଞ୍ଚିବେ କେମନ୍ତେ ବିଧାତା ସୃଷ୍ଟି କଲା ଯେତେ ଅନ୍ନ ଜୀବନ ରକ୍ଷା ଅଥେ ତୁ ମନ୍ଦ ବୁଦ୍ଧି ଦୁରାଶୟ ମାୟା ଭି ଆଣେ ବହୁ ଦେହ ଏ ପ୍ରଜା ଆନନ୍ଦେ କେମନ୍ତେ ବଞ୍ଚିବେ ଅନ୍ନ ଅପ୍ରାପତେ ନାରୀ ପୁରୁଷ ନପୁଂସକେ ପୀଡ଼ନ୍ତି ହୁଅନ୍ତି କେ ଯେ ବାଲକେ ନାରୀ ପୁରୁଷ ନପୁଂସକେ ପୀଡ଼ନ୍ତି ହୁଅନ୍ତି ଯେ ବାଲକେ ତାହାଙ୍କୁ ରାଜା ନ ଦଣ୍ଡିଲେ ସେ କି ସଂସାରେ ଥିବେ ଭଲେ ତାଙ୍କ ମାରଣେ ଦୋଷ ନାହିଁ ସଂସାରେ ଧର୍ମ କଥା ଏହି ତୁ ମାୟା ଗୁରୁ ରୂପ ହୋଇ ସକଳ ଶସ୍ୟ ବୀଜ ଖାଇ ଅବଜ୍ଞା କଲୁ ଯେବେ ମୋତେ ନିଶ୍ଚେ ଦଣ୍ଡିବି ଆଜି ତୋତେ ତୋର ଶରୀର ତୀକ୍ଷ୍ଣ ବାଣେ କାଟିବି ମୁଁ ତିଳ ପ୍ରମାଣେ ବାଣେ ତୋହର ପ୍ରାଣ ହରି ମୁଁ ଏବେ ମାୟା ଯୋଗ କରି ବିସ୍ତାରି ମୋହର ଶରୀରେ ଏ ପ୍ରଜା ରଖିବି ନିର୍ଭରେ ଏମନ୍ତ କହି ହେଲେ କୋପ ପୃଥ୍ୱୀକୁ ଦିଶିଲା ସ୍ୱରୂପ ଏମନ୍ତେ ପୃଥୁ ରୂପ ଚାହିଁ ଭୟେ କମ୍ପଇ ତାର ଦେହି ପୃଥୁ ଚରଣେ ଶିର ଦେଇ କହଇ ଅଶ୍ରୁମୁଖୀ ହୋଇ ପୃଥିବୀବାଚ ନମସ୍ତେ ପରମ ପୁରୁଷ
ଗୁଣ ପ୍ରକାଶେ ତୋର ଦୃଶ୍ୟ ନିଜ ମାୟାରେ କ୍ଷୀଣ ହୋଇ ସଂସାର ହିତେ ବହୁ ଦେହି ସ୍ୱରୂପା ନଭେ ନବବୃତ୍ତି ଦ୍ରବ୍ୟକରଣ କ୍ରିୟା ଇରତି ସକଳ କରୁ ମାୟା ବସେ ଭୂମି ଯେ ସନେ ଜଳ ଗ୍ରାସେ ସଜୀବାଳୀନ କରେ ଅନ୍ତ ଯେ ସ୍ୱୟଂ ପ୍ରକାଶେ ଜଗତ ସେ ମୋତେ ମାରିବାର ସଧେ ଧାମଇ ଉଦ୍ଧୃତ ଆୟୁତେ କେବାର କ୍ଷକ ଅଛି ମୋର ତୁ ନାଥ ନ କରୁ ବିଚାର ତୁ ନିଜ ମାୟା ତର୍କ ବଳେ ଜନ୍ତୁକୁ ସର୍ଜୁ ଯୋଗ ବଳେ ତୁ ନାଥ ଧାର୍ମିକଙ୍କ ଗୁରୁ କିମ୍ପା ନ ବୁଝୁ ମୋତେ ମାରୁ ଅନନ ପାଇ ପ୍ରଜା ଯେବେ ତୋତେ କହିଲେ ଅନୁଭବେ ତୁ ନାଥ ଜଗତ ଈଶ୍ୱର ଏ ତୋତେ ନୁହେଁ ଅଗୋଚର ତୁ ଆଦି ପଦ୍ମକଳ୍ପ ଅନ୍ତେ ଶୁକର ରୂପେ ତୋଳି ଦନ୍ତେ ମୋତେ ସ୍ଥାପିଲୁ ଜନହିତେ ପୁଣି ସଂହାରିକୁ କେମନ୍ତେ କହିଲି ଏବେ ତୋର ଇଚ୍ଛା ଯେମନ୍ତେ କର ତୋର ବାଞ୍ଛା ତୁ ନାଥ ଜଗତ ଈଶ୍ୱର ଏ ତୋତେ ନୁହେଁ ଅଗୋଚର କହଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଚତୁର୍ଥସ୍କନ୍ଧେ ପୃଥୁରାଜ ପୃଥିବୀ ସମ୍ପାଦନେ ନାମ ଊନବିଂଶୋऽଧ୍ୟାୟୋ ଓಂ ନମୋ ଭଗବତେ ବାସୁଦେବାୟ।